ସାଲେପୁର ଅଞ୍ଚଳକୁ ଏନ୍ଏସି ମାନ୍ୟତା ଘୋଷଣା କରାଯିବା ନେଇ ହାଇକୋର୍ଟରେ ମାମଲା ରୁଜୁ ହେବା ପରେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ସବିଶେଷ ଘଟଣା ସମ୍ବଳିତ ରିପୋର୍ଟ ପ୍ରଦାନ କରିବା ପାଇଁ ତଲବ କରିଛନ୍ତି ସରକାର। ଏ ସମ୍ପର୍କରେ ଆଜି ମଧ୍ୟାହ୍ନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସାଲେପୁର ସହରାଞ୍ଚଳ ବିକାଶ ପରିଷଦର ଅଧ୍ୟକ୍ଷ ନନ୍ଦକିଶୋର ଭୂଇଁଆ ପ୍ରକାଶ କରିଛନ୍ତି। ସାଲେପୁର ଅଞ୍ଚଳକୁ ଏନ୍ଏସି ମାନ୍ୟତା ପ୍ରଦାନ କରିବା ପାଇଁ ଦୀର୍ଘ ବର୍ଷ ଧରି ସରକାରଙ୍କଠାରେ ଦାବି ଉପସ୍ଥାପନ କରାଯିବା ସହ ବିଭିନ୍ନ ସମୟରେ ଅଞ୍ଚଳବାସୀଙ୍କ ପକ୍ଷରୁ ଆନ୍ଦୋଳନ ମଧ୍ୟ ହୋଇ ଆସୁଥିଲା। ସେଥିରୁ କୌଣସି ସୁଫଳ ନ ମିଳିବାରୁ ଶେଷରେ ବିକାଶ ପରିଷଦର ସଭାପତି ନନ୍ଦକିଶୋର ଭୂଇଁଆ ସାଲେପୁରକୁ ଏନ୍ଏସି ମାନ୍ୟତା ପ୍ରଦାନ କରାଯିବା ପାଇଁ ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। କୋର୍ଟ ଏନେଇ ସରକାରଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି। ସରକାରଙ୍କ ପକ୍ଷରୁ କୋର୍ଟରେ ଏକ ସତ୍ୟପାଠ ଦାଖଲ କରାଯିବା ସହ ଜିଲ୍ଲାପାଳଙ୍କୁ ସାଲେପୁରକୁ ଏନ୍ଏସି ଘୋଷଣା ସମ୍ପର୍କରେ ସବିଶେଷ ଘଟଣା ସମ୍ବଳିତ ରିପୋର୍ଟ ତଲବ କରିଛନ୍ତି ସରକାର। ଏହାର ପରବର୍ତ୍ତୀ ଶୁଣାଣି ଚଳିତ ମାସ 24 ତାରିଖରେ ହେବ ବୋଲି ସୂଚନା ଦେଇଛନ୍ତି ନନ୍ଦକିଶୋର ଭୂଇଁଆ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍ ସର୍ଭିସ୍। ବିରଞ୍ଚି ନାରାୟଣ କର, ସାଲେପୁର ବାସିନ୍ଦା। କ'ଣ କହିବେ, ଆଜିର ଯେଉଁ ବୈଠକ ହେଲା ରଘୁନାଥ ମଣ୍ଡପରେ? ଆଜି ଏଠି ଯେଉଁ ସାଲେପୁରକୁ ସବଡିଭିଜନ ମାନ୍ୟତା ଦାବି କରାଯାଇଛି, ଆଜି ସରକାରଙ୍କ ପାଖରେ କିଭଳି ଦାବି କରାଯିବ, ସାଲେପୁର, ମାହାଙ୍ଗା, ନିଶ୍ଚନ୍ତକୋଇଲି ଅଞ୍ଚଳକୁ ନେଇକରି ଏ ଯେଉଁ ଆଗୁଆ ଅଞ୍ଚଳ କଟକ ଜିଲ୍ଲାର, ଇଏ ସବଡିଭିଜନ ମାନ୍ୟତା ପାଇବ, ଆରି ଉପରେ ଆଲୋଚନା ହେଉଥିଲା। ଆମେ ବର୍ତ୍ତମାନ ସାଲେପୁରର ଯେଉଁ ପ୍ରଥମ ହେଲା ସାଲେପୁର ଏନ୍ଏସି, ସାଲେପୁର ଏନ୍ଏସି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କେବଳ ଘୋଷଣା ହେବାକୁ ବାକି ରହିଛି। ଏନ୍ଏସି ପରେ ପରେ ଆମେ ବର୍ତ୍ତମାନ ଯେଉଁ ଆମର ସାଲେପୁର ନାଗରିକ କମିଟି ହେଲା, ସାମ୍ବାଦିକ ସଂଘ, ବାର୍ ଆସୋସିଏସନ୍, ସମସ୍ତେ ମିଶିକିରି ଗୋଟେ ଆଜି ବାରମ୍ବାର ବୈଠକ ଚାଲିଛି ଯେ ସାଲେପୁର ଅଞ୍ଚଳକୁ ଆମେ ସବଡିଭିଜନ ଦାବି କରିବା। ମୁଁ ଏହା କହିବି ଯେ ସାଲେପୁର ଅଞ୍ଚଳକୁ ଯେତେବେଳେ ଆମେ ସବଡିଭିଜନ ଦାବି କରିବା, ସାଲେପୁର, ମାହାଙ୍ଗା, ନିଶ୍ଚନ୍ତକୋଇଲ ଅଞ୍ଚଳର ରାଜନୈତିକ ଲୋକ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତଙ୍କୁ ନେଇ ଗୋଟେ କମିଟି କରାଯାଉ। ସେ କମିଟି ପ୍ରଥମେ ଏଇ ଅଞ୍ଚଳର ବିଧାୟକ ଯିଏ ଅଛନ୍ତି, ସାଲେପୁର ଅଞ୍ଚଳର ବିଧାୟକ ମାନ୍ୟବର ପ୍ରଶାନ୍ତ ବେହେରା ଆଉ ମାହାଙ୍ଗାର ଯିଏ ବିଧାୟକ ଅଛନ୍ତି ମାନ୍ୟବର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସାକ୍ଷାତ କରି, ଉଭୟଙ୍କୁ ଧରି ଆମେ ଏଇ ଟିମ୍ ଯାଇକରି ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବା, ଆମର ଦାବି ଜଣାଇବା। ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଦାବି ପୂରଣ ହେବ। ବିଜୟ କେତନ ନାୟକ, ଆଡ଼ଭୋକେଟ୍। ସାର୍, ଆଜି ଏ ଯେଉଁ ବୈଠକ ହେଉଛି, ଏହାର ଉଦ୍ଦେଶ୍ୟ କ'ଣ? ଆଜିର ଏ ବୈଠକର ଉଦ୍ଦେଶ୍ୟ ଅଛି ସାଲେପୁର, ମାହାଙ୍ଗା, ନିଶ୍ଚନ୍ତକୋଇଲି ଏବଂ ପାର୍ଟ ଅଫ୍ କିଶୋର ନଗରକୁ ନେଇ ଏକ ରେଭିନ୍ୟୁ ସବଡିଭିଜନର ଦାବି ଆଜି ଉପସ୍ଥାପିତ କରିବା ପାଇଁ ଆମେ ଆଜି ବୈଠକରେ ସମସ୍ତେ ଏକଜୁଟ ହେଇଛୁ। ଏବଂ ଏଥିପାଇଁ ରଖିଛୁ ଯେ ସାଲେପୁର ଏକଦା ଓଡ଼ିଶାର ସବୁଠାରୁ ଏକ ବଡ଼ ତହସିଲ ଥିଲା, ଯେଉଁଥିରୁ ବିଭାଜିତ ହୋଇ ମାହାଙ୍ଗା, ନିଶ୍ଚନ୍ତକୋଇଲି, କିଶୋରନଗର ନୂତନ ତିନୋଟି ପୂର୍ଣ୍ଣ ତହସିଲ ସହିତ ଟାଙ୍ଗି ଚୌଦ୍ୱାର ଗୋଟେ ଆର୍ I circle ମଧ୍ୟ ସୃଷ୍ଟି ହେଇଛି। ତେଣୁ ସାଲେପୁରର ଯେଉଁ ଗୋଟିଏ ତହସିଲରୁ ତିନୋଟି ତହସିଲ ସୃଷ୍ଟି ହେଇସାରିଲା ପରେ ଆର ମାନ୍ୟତା କୁ ସବଡିଭିଜନକୁ ମାନ୍ୟତା ପାଇଁ ଆମ ଏକ ନ୍ୟାଯ୍ୟ ଦାବି। ପ୍ରଶାସନ ଏପର୍ଯ୍ୟନ୍ତ ଏ ଦାବି ପ୍ରତି ଉଦାସୀନତା ଦେଖାଇଥିବାରୁ ଏବଂ ଆଜି ଏକ କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ଆମେ ଚାହୁଁଛୁ ଆମ ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିବୁ, ରଖିବୁ। ସାଲେପୁରର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସବ୍ ଡିଭିଜନାଲ ଅଫିସ୍ ସହିତ କିଛି ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସ୍ ମଧ୍ୟ ଅଛି। ତେଣୁ ଆମ ନ୍ୟାଯ୍ୟ ଦାବି ପ୍ରତି ଆମେ ଆଜି ସ୍ୱର ଉତ୍ତୋଳନ କରିବା ପାଇଁ, ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଏକଜୁଟ ହୋଇଛୁ। ଆଜିର ମଧ୍ୟ ଯଦି ଆମ ନ୍ୟାଯ୍ୟ ଦାବି ସରକାରଙ୍କ ପାଖେ ଯଦି ପହଞ୍ଚାଇଲା ପରେ ଯଦି ଠିକଣା ଭାବେ ତାକୁ ଦୃଷ୍ଟିପାତ ନ କରାଯାଏ, ଏହା ଏକ ଗଣ ଆନ୍ଦୋଳନର ରୂପ ନେବ। କ'ଣ କାର୍ଯ୍ୟପନ୍ଥା ଅଛି, କ'ଣ ଇଏ ଅଛି? ସାଲେପୁରରେ ସହରାଞ୍ଚଳ ବିକାଶ ପରିଷଦ ନେତୃତ୍ୱରେ ବହୁ ଜନ ଆନ୍ଦୋଳନ ହୋଇସାରିଲା ପରେ 4 ତାରିଖ 2015 ମସିହାରେ ସାଲେପୁର ବନ୍ଦ ପରେ ଆମେ ନିଷ୍ପତ୍ତି ନେଲୁ ଯେ କେବଳ ବିଚାର ବିଭାଗ ହିଁ ଆମକୁ ନ୍ୟାୟ ପ୍ରଦାନ କରିପାରିବ ଏବଂ ସାଲେପୁର ଏନ୍ଏସି ହେବ। ତେଣୁ 2016 ମସିହାରେ ଆମେ ଗୋଟେ ଜନସ୍ୱାର୍ଥ ମାମଲା ଓଡ଼ିଶା ହାଇକୋର୍ଟରେ ଦାଖଲ କଲୁ ଏବଂ ଆଜି ସେ କେସ୍ ଗୋଟେ ହିୟରିଂ ଷ୍ଟେଜ୍ରେ ପହଞ୍ଚି ସାରିଛି। ମାନ୍ୟବର ବିଚାରପତି ଓଡ଼ିଶା ହାଇକୋର୍ଟ ଓଡ଼ିଶା ସରକାରକୁ ବାରବାର ଏକ୍ସପ୍ଲାନେସନ୍ ମାଗୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ସାଲେପୁର ଏନ୍ଏସି କାହିଁକି ହେଇନି ଏବଂ ଆସନ୍ତା 24 ତାରିଖ, ଜାନୁଆରୀ 24 ତାରିଖ, 2023 ମସିହା ଜାନୁଆରୀ 24 ତାରିଖରେ କ'ଣ ସରକାର ସାଲେପୁରକୁ ଏନ୍ଏସି କରିବା ପାଇଁ ପଦକ୍ଷେପ ଗ୍ରହଣ କରି କେଉଁ ପର୍ଯ୍ୟାୟରେ ପହଞ୍ଚୁଛି, ତାର ସବିଶେଷ ବିବରଣୀ କୋର୍ଟରେ ଦାଖଲ କରିବା ପାଇଁ ଓଡ଼ିଶା ହାଇକୋର୍ଟ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହା ଜାନୁଆରୀ 24ରେ ଜଣାପଡ଼ିବ ଯେ ସାଲେପୁର ଏନ୍ଏସି ହେବା ପାଇଁ ଆଉ କେତେ ଦିନ ବାକି ଅଛି।